ଚାଷୀଙ୍କୁ ଅଧିକ ଋଣ ଦେବେ ରାଜ୍ୟ ସରକାର। ବିରୋଧୀଙ୍କ ଆଶଙ୍କା, ଋଣ ନାଁରେ ବଢ଼ିବ ଦୁର୍ନୀତି। ଋଣ ଦୁର୍ନୀତିର ପୁଳାପୁଳ ପ୍ରମାଣ ପରେ ବି ଚୁପ୍ ସରକାର। 2022-23 ରବି ଫସଲ ପାଇଁ ଚାଷୀଙ୍କୁ ସରକାର ଦେବେ 7500 କୋଟିର ଋଣ। ସମବାୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ। 2021-22 ରବି ଫସଲ 6500 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏହା ପୂରଣ ହେବା ସହ ପାଖାପାଖି 7362 କୋଟି ଟଙ୍କାର ଆଡଭାନ୍ସ କୃଷି ଋଣ ପ୍ରଦାନ କରାଯାଇଥିଲା, ଯାହାକି ଟାର୍ଗେଟ୍ ଠାରୁ 113% ଅଧିକ ବୋଲି ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ଦର୍ଶାଇଛନ୍ତି। କିନ୍ତୁ ଅନ୍ୟପଟେ ବ୍ୟାଙ୍କ ଅଧିକାରୀଙ୍କୁ ହାତଗୁଞ୍ଚା ନଦେଲେ ଋଣ ମିଳୁନି। ଚାଷୀଙ୍କ ନାଁରେ ବଡ଼ବଡ଼ିଆଙ୍କୁ ଲୋନ୍ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଚାଷୀ ପାଉନାହାନ୍ତି, ବାଟ ମରଣ ହେଉଛି, ଚାଷୀଙ୍କ କତିକି ଆସିଲା ବେଳକୁ କିଛି ନାହିଁ। ଆଗରୁ କରିଥିଲୁ 2 ବର୍ଷ ହେଲା, ସେ ଋଣର ସେ ସବସିଡ଼ି ଯାହା ଆଣୁଛନ୍ତି ସେ ବି ରଖୁଛନ୍ତି, କିଛିଟା ଯିଏ ଜାଣିଲା ସେ ପାଇଲା, ନହେଲେ ନାହିଁ। ସୋସାଇଟିରେ ହେଉଥିଲା, ଏବେ ବର୍ଷେ ହେଲା ସେ ବନ୍ଦ କରିଦେଇଛି। ଆଉ ଯିଏ ଲାଞ୍ଚ ଲୁଞ୍ଚା ଦେଉଛନ୍ତି ତାଙ୍କର କରୁଛନ୍ତି, ଯିଏ ଲାଞ୍ଚ ନ ଦେଉଛି ତାର ହେଉନି। ସିଏ ତାଙ୍କର ଯିଏ ତାଙ୍କ ପାଖାପାଖି ଲୋକ ତାଙ୍କର ନ ହେଇକି ଆଉ ଆମର ହବ? ଆଉ ଋଣ ସରକାର ଘୋଷଣା କରୁଛନ୍ତି, କାହିଁକି ଆମ ପାଖକୁ ପହଞ୍ଚିଲେ ସିନା ଆମେ ଉପକୃତ ପାଆନ୍ତୁ ଚାଷୀ। କାରଣ ଯେଉଁ ଘୋଷଣା କରୁଛନ୍ତି ଯେକୌଣସି ଜନମଙ୍ଗଳକାରୀ କାର୍ଯ୍ୟ, ସେଟା ଚାଷୀଙ୍କ ପାଖକୁ ପହଞ୍ଚି ପାରୁନି, ଚାଷୀଙ୍କ ପାଇଲେ ଉପକୃତ ପାଇବେ। ଆମେ ଲୋନ୍ ପାଇଁ ମୁଁ ବି ଡିମାଣ୍ଡ କରିଥିଲି ତାଙ୍କ ଉପରେ ଲୋନ୍ ଦେବା ପାଇଁ, ନା ନାହିଁ ଲୋନ୍ ଆସିନାହିଁ, ଆମକୁ କୌଣସି ପରମିସନ ନାହିଁ ଲୋନ୍ ଦେବା ପାଇଁ, ଲୋନ୍ ନାହିଁ କିଛି ଆମର ବ୍ୟବସ୍ଥା, ଆଉ ପ୍ରତିବର୍ଷ ଖାଲି ଖାତା ଅଦଳ ବଦଳ ହେଉଛି। ସମବାୟ ବ୍ୟାଙ୍କର ଟ୍ରାକ୍ ରେକର୍ଡ ବଖାଣୁଛି ଦୁର୍ନୀତି ଓ ଜାଲିଆତିର ଶହ ଶହ ଉଦାହରଣ। ଗତବର୍ଷ ଆଠଗଡ଼ ଗୁରୁଡ଼ିଚାଟିଆ ସମବାୟ ସମିତିରେ ମହାସ୍କାମକୁ ନେଇ ରାଜ୍ୟ ସାରା ତୁମ୍ଭି ତୋଫାନ ହୋଇଥିଲା। ତତ୍କାଳୀନ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ବଡ଼ଭାଇଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟ୍ର ଅଭିଯୋଗ ଆଣିଥିଲେ ଚାଷୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହ୍ଲାସାହି ସେବା ସମବାୟ ସମିତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁରେ ପ୍ରାୟ 45 ଲକ୍ଷ ଟଙ୍କା ଚଳୁ ହୋଇଥିବା ନେଇ ଅଭିଯୋଗ କରିଥିଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଅଡିଟ୍ ବେଳେ 4,56,00,000 ଟଙ୍କାର ଅନିୟମିତତାର କଳା ଚିଠା ସାମ୍ନାକୁ ଆସିଥିଲା। ତେଣୁ ସମବାୟ ବ୍ୟାଙ୍କ ଚାଷୀଙ୍କ ଅର୍ଥ ଲୁଟ୍ ସହ ଘୋଟାଲାର ଗଡ଼ ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ମନ୍ତ୍ରୀ ଏନେଇ ମୁହଁ ଖୋଲୁନାହାନ୍ତି। ଗୋଟେ ବହୁତ ବଡ଼ ସ୍କାମ୍, ୟାକୁ ଯଦି ପ୍ରକୃତରେ ଇନକ୍ୱାରି କରାଯାଏ, ଆପଣ ଦେଖିବେ ଯେ ଏଥିରେ ମୋଟେ 25% ଚାଷୀ ଓଡ଼ିଶା ଭିତରେ ଋଣ ପାଇବାରେ ସଫଳ ହୋଇଛନ୍ତି, ବାକି 75% ଚାଷୀଙ୍କ ନାଁରେ କେବଳ ଖାତାରେ ଋଣ ଯାଉଛି, ଆଉ ସେ ଋଣର ଅର୍ଥକୁ ପୂରାପୂରି ଭାବରେ ସରକାରୀ ବାବୁମାନେ ମିଲିଭଗତରେ ତାକୁ ହରଣ କରୁଛନ୍ତି। କେଉଁ ବିଭାଗରେ ଦୁର୍ନୀତି ଭରପୁର ନାହିଁ, ଦୁର୍ନୀତିର ମାତ୍ରା ବହୁତ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଦୁର୍ନୀତିର ନୀତିରେ ପରିବର୍ତ୍ତନ ମାନେ କରିଦେଇ ସାରିଲେଣି, ଆଉ ଦୁର୍ନୀତି କହିବାକୁ କିଛି ଲାଭ ନାହିଁ, ଏଇଟା ନୀତି ହେଇଗଲା। ଖରିଫରେ 9,000 କୋଟିର ଋଣ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ, ତେବେ ଦେଇଥିଲେ 8,492 କୋଟି ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଧିକ ଋଣ ମିଳିଲେ ସଶକ୍ତ ହେବେ ଚାଷୀ ଆଉ ବଢ଼ିବ ରୋଜଗାର। କିନ୍ତୁ ପ୍ରଶ୍ନ, ସମବାୟ ବ୍ୟାଙ୍କ ଓ ସମିତିଗୁଡ଼ିକରେ ବଢ଼ି ଚାଲିଥିବା ଦୁର୍ନୀତିକୁ କେମିତି ରୋକିବେ ରାଜ୍ୟ ସରକାର? ଚାଷୀଙ୍କୁ ଋଣ ଦେବା ନାଁରେ ଶହ ଶହ ଠକି ନେଉଥିବା ଅଫିସରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଠଗଡ଼ରୁ ସୁଶାନ୍ତ ସାହୁ ଓ ଭଦ୍ରକରୁ ଦୀପ୍ତିକାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।